କେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ତେଣୁ ସଫଳ ହେବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆମୋଦ କରିବାକୁ ପଡ଼ିବ। ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରିବାକୁ ପଡ଼ିବ, ଯଦ୍ୱାରା ସେହି ବୃକ୍ଷ ସଦୃଶ ଆମେ ହେବା। ଯେଉଁ ବୃକ୍ଷ କି ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ, ତାର ପତ୍ର ମଳିନ ହେବ ନାହିଁ। ତେଣୁ ଆମମାନେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବା ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସିବା ନାହିଁ। ଆସନ୍ତୁ ଆମେ ଆପଣା ଜୀବନ ପ୍ରଭୁଙ୍କଠାରେ ସମର୍ପଣ କରି ତାଙ୍କ ବ୍ୟବସ୍ଥା ଧ୍ୟାନ କରିବା ଏବଂ ପବିତ୍ର ହେବା। ପ୍ରଭୁ ଆମ ସମସ୍ତଙ୍କୁ